ସମସ୍ତେ ଜାଣିଛନ୍ତି ଈଶ୍ୱର ହେଉଛନ୍ତି ନ୍ୟାୟର ପ୍ରତୀକ, ଈଶ୍ୱର ହେଉଛନ୍ତି ପ୍ରେମର ପ୍ରତୀକ, ଈଶ୍ୱର ହେଉଛନ୍ତି ଧର୍ମର ପ୍ରତୀକ। ତଥାପି ଲୋଭ ମୋହରେ ଘାଣ୍ଟି ହେଉଥିବା ମନୁଷ୍ୟ କିଛି ନିଜସ୍ୱ ପରିକଳ୍ପନା, ନିଜସ୍ୱ କାମନା ନେଇ ସେ ପ୍ରଭୁଙ୍କ ଦରବାରରେ ହାଜର ହୋଇଯାଇଥାଏ। ଆଉ ନିଜର ଲୋଭ, ନିଜର ମୋହକୁ, ସେଇ କାମନା ବାସନାକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ଅଳି କରିଥାଏ। ଭଗବାନ ସଦାସର୍ବଦା ନ୍ୟାୟର ପ୍ରତୀକ। ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ, ଧର୍ମ ଆଉ ଭାବ ଏ ହୃଦୟରେ ପରିପ୍ରକାଶ ହୋଇନଥିବ, ସେତେବେଳେ ପର୍ଯ୍ୟନ୍ତ ଭାବଗ୍ରାହୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ନଥିବ। କାରଣ ସିଏ ହେଉଛନ୍ତି ନ୍ୟାୟର ପ୍ରତୀକ, ସିଏ ହେଉଛନ୍ତି ପ୍ରେମର ପ୍ରତୀକ, ସିଏ ହେଉଛନ୍ତି ଭାବର ପ୍ରତୀକ। ଯେଉଁଠି ପ୍ରେମ, ଯେଉଁଠି ଶ୍ରଦ୍ଧା, ଯେଉଁଠି ଭାବ, ଯେଉଁଠି ଭକ୍ତି, ସେଇଠି ରହିଛି ମୁକ୍ତି, ଆଉ ସେଇଠି ରହିଛି ଶକ୍ତି। ଯେଉଁ ଶକ୍ତି ଏହି ସମାଜର ଅଥଳ ଜଳରାଶିରେ ପାରି ହେବା ପାଇଁ एकमात्र शक्ति, ସେହି ଶକ୍ତିକୁ ସମସ୍ତେ ଜାବୁଡ଼ି ଧରି ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଜୟ ଜଗନ୍ନାଥ।